ଗୋମୂତ୍ର ବିକିଲେ ମିଳିବ ଟଙ୍କା, ଲିଟର ପିଛା 10 ଟଙ୍କା ଦର। ସରକାରଙ୍କ ନୂଆ ପାଇଲଟ ପ୍ରୋଜେକ୍ଟ, ମହିଳାଙ୍କୁ ବି ମିଳିବ କମିଶନ। ଜାଣନ୍ତୁ ପୁରା ଯୋଜନା। ଗାଈ ପାଳୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏହି ଖବର ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ଗୋମୂତ୍ର ମଧ୍ୟ ବିକ୍ରି କରି ରୋଜଗାର କରିପାରିବେ। ଆଉ ଏଥିପାଇଁ ମିଳିବ ଲିଟର ପିଛା ଟଙ୍କା। କିନ୍ତୁ ଏହି ଗୋମୂତ୍ର କିଏ କିଣୁଛି, କେତେ ଟଙ୍କା ଦେଉଛି, ଆଉ ଏହି ଯୋଜନାରେ ମହିଳାଙ୍କୁ କାହିଁକି ସାମିଲ କରାଯାଉଛି? ଜାଣନ୍ତୁ ପୁରା ଖବର। ଉତ୍ତରପ୍ରଦେଶର ବୁଲନ୍ଦର ସହରରୁ ଆସିଛି ଏଇଭଳି ଏକ ଖବର। ବୁଲନ୍ଦର ସହରର ଶ୍ୟାନା ତହସିଲ ଅନ୍ତର୍ଗତ ନରସେନା ଗାଁରେ ଗୋମୂତ୍ର କ୍ରୟ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଏହି ପ୍ରୋଜେକ୍ଟ ଅଧୀନରେ ଗୋମୂତ୍ରକୁ ଲିଟର ପିଛା 10 ଟଙ୍କା ଦରରେ କିଣାଯାଉଛି। ଅର୍ଥାତ୍ ଗାଈ ପାଳକମାନେ ଗୋମୂତ୍ର ଦେଇ ଟଙ୍କା ରୋଜଗାର କରିପାରିବେ। ଏହି ପଦକ୍ଷେପ କୃଷକ ଉତ୍ପାଦକ ସଂଗଠନ ବା ଏଫପିଓ ମାଧ୍ୟମରେ ଆରମ୍ଭ କରାଯାଇଛି। ପାଖାପାଖି 15ଟି ଗାଁକୁ ଏହି ବ୍ୟବସ୍ଥା ସହ ଯୋଡ଼ାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଗାଁଗୁଡ଼ିକରେ ଗୋମୂତ୍ର ସଂଗ୍ରହ ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଏବଂ ଟ୍ୟାଙ୍କ ତିଆରି କରାଯାଇଛି। ପ୍ରତ୍ୟେକ ଟ୍ୟାଙ୍କର କ୍ଷମତା ପ୍ରାୟ 200 ଲିଟର। ଫଳରେ ପଶୁପାଳକଙ୍କୁ ଗୋମୂତ୍ର ବିକ୍ରି କରିବା ପାଇଁ ଦୂରକୁ ଯିବାକୁ ପଡୁନାହିଁ, ଗାଁ ପାଖରେ ହିଁ ଏହା ସଂଗ୍ରହ କରାଯାଉଛି। ତେବେ ଏହି ପ୍ରୋଜେକ୍ଟର ଆଉ ଏକ ବଡ଼ ଦିଗ ରହିଛି। ଏଥିରେ କେବଳ ପଶୁପାଳକ ନୁହେଁ, ଗ୍ରାମୀଣ ମହିଳାଙ୍କୁ ମଧ୍ୟ ରୋଜଗାର ସହ ଯୋଡ଼ାଯାଉଛି। ପ୍ରାୟ 300 ମହିଳାଙ୍କୁ ଏହି ପଦକ୍ଷେପ ସହିତ ଯୋଡ଼ାଯାଇ ସେୟାର ହୋଲ୍ଡର କରାଯାଇଛି। ଏପରିକି ଗୋମୂତ୍ର ସଂଗ୍ରହରେ ସହଯୋଗ କରୁଥିବା ମହିଳାଙ୍କୁ ଲିଟର ପିଛା 2 ଟଙ୍କା କମିଶନ ଦିଆଯାଉଛି। ଅର୍ଥାତ୍ ଗାଁରେ ରହି ମହିଳାମାନେ ମଧ୍ୟ ଏଥିରୁ ଅତିରିକ୍ତ ରୋଜଗାର କରିପାରୁଛନ୍ତି। ଏବେ ଆସନ୍ତୁ ଜାଣିବା, ସଂଗୃହୀତ ଗୋମୂତ୍ରକୁ କରାଯାଉଛି କ'ଣ? ରିପୋର୍ଟ ଅନୁସାରେ, ଗୋମୂତ୍ରରେ ବିଭିନ୍ନ ଜଡ଼ିବୁଟି ମିଶାଇ ଚାଷ ପାଇଁ ଉପଯୋଗୀ ଉତ୍ପାଦ ଓ ପ୍ରାକୃତିକ କୀଟନାଶକ ତିଆରି କରାଯାଉଛି। ଏହି ଉତ୍ପାଦକୁ କୃଷକମାନଙ୍କ ପାଖରେ ପହଞ୍ଚାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ରାସାୟନିକ ଉତ୍ପାଦର ବ୍ୟବହାର କମାଇ ପ୍ରାକୃତିକ ଚାଷକୁ ପ୍ରୋତ୍ସାହନ ଦେବା। ବର୍ତ୍ତମାନ ଏହି ବ୍ୟବସ୍ଥା ଅଧୀନରେ ପ୍ରତିଦିନ ପ୍ରାୟ 500 ଲିଟର ଗୋମୂତ୍ର ସଂଗ୍ରହ କରାଯାଉଥିବା ରିପୋର୍ଟ ଆସିଛି। ଆଉ ଆଗକୁ ଏହାର ଦର ମଧ୍ୟ ବଢ଼ିପାରେ। ବର୍ତ୍ତମାନ ଲିଟର ପିଛା 10 ଟଙ୍କା ଥିବାବେଳେ ଭବିଷ୍ୟତରେ ଏହାକୁ 20 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାର ଯୋଜନା ରହିଛି। ଯଦି ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହୁଏ, ତେବେ ଏହାକୁ ଉତ୍ତରପ୍ରଦେଶର ଅନ୍ୟ ଅଞ୍ଚଳକୁ ମଧ୍ୟ ବଢ଼ାଇବାର ଯୋଜନା ରହିଛି। ଅର୍ଥାତ୍ ଏହି ମଡେଲରେ ଗୋ ସଂରକ୍ଷଣ ସହିତ ଗ୍ରାମୀଣ ରୋଜଗାର, ମହିଳା ସଶକ୍ତିକରଣ ଏବଂ ପ୍ରାକୃତିକ ଚାଷକୁ ଏକାଠି କରିବାର ଚେଷ୍ଟା କରାଯାଉଛି। ତେବେ ଆଗକୁ ଏହି ଯୋଜନା କେତେ ସଫଳ ହେଉଛି, ତାହା ଉପରେ ହିଁ ନଜର ରହିବ। Bureau report, Odia news dot live.